ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ ଆଜି ଗୋଟେ ନୂଆ ଭିଡ଼ିଓ ଆଣିକି। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ନେଇଯାଇଛି ରସୁଣ 5-6 ଖୋଲା, ଅଳ୍ପ ଜିରା, ଅଳ୍ପ ସୋରିଷ ଆଉ ଗୋଟେ ଛୋଟ ପିଆଜ, ବେଶୀ ମିଡ଼ିୟମ୍ ବି ନାହିଁ, ଛୋଟ ପିଆଜ ଗୋଟେ, ଟମାଟୋ ଗୋଟେ ଛୋଟ। ଏଇଟାକୁ ମୁଁ କ'ଣ କରିଛି ନା, ଟମାଟୋ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ କିଛି ମସଲା, ସେଇଟାକୁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବେ, ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ମୁଁ କିଛି କାକୁଡ଼ି କାଟିକି ରଖିଛି। କାକୁଡ଼ି ଗୁଡ଼ାକ ମାର୍କେଟରୁ ଆସିଥିଲା। ସେ କାକୁଡ଼ି ସବୁ ରହି ରହି କେହି ଖାଇଲେନି, ବୁଢ଼ା ହେଇଯାଇଥିଲା। ଯେହେତୁ ବୁଢ଼ା ହେଇଯାଇଥିଲା, ତ ମୁଁ କାକୁଡ଼ିଟା ନଷ୍ଟ କରିଦେବି ନା, ପଇସା ଦେଇ କିଣିଛି। ସେଥିପାଇଁ ଭାବିଲି କାକୁଡ଼ିର ଗୋଟେ କିଛି ନୂଆ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଇଠି ମସଲାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ସେଇଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇ ଦେଇଛି। ମୁଁ ଟିକେ ଆଗୁଆ ପକାଇ ଦିଏ। ଯଦି ଆପଣ ଆଗୁଆ ନ ପକାଇବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତାହେଲେ ଆପଣ କଷିଲା ବେଳକୁ ବି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଯାଇଛି। ଆଉ ମୁଁ ଏଇଠି କ'ଣ କରିଛି ନା, ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିଲି ଯେଉଁ କାକୁଡ଼ି, ବୁଢ଼ା ହେଇଯାଇଥିଲା ଯେଉଁ କାକୁଡ଼ି, ତାକୁ ପକାଇକି ଟିକେ ଭଲସେ କଷି ଦେଇଛି। ଦେଖନ୍ତୁ, ବଢ଼ିଆ ସେ କଷି ଦେଇଛି। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ନହେଲେ ନୂଆ ନୂଆ ଭିଡ଼ିଓ ଆପଣ ପାଇବେନି। ଏଇଠି ଦେଖନ୍ତୁ, କାକୁଡ଼ିଟା ଟିକେ ରଙ୍ଗ ଚେଞ୍ଜ ହେଇ ଆସିଛି କାକୁଡ଼ିର। ଟିକେ କଷି ହେଇଗଲା ପରେ ମୁଁ ବାଟିକି ରଖିଥିବା ସେ ମସଲାକୁ ସେଇଥିରେ ବି ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସେଇଟାକୁ ମୁଁ ପକାଇ ଦେଇଛି। ପକାଇକି କଷିବେ ଟିକେ, କିଛି ଅସୁବିଧା ନାହିଁ। କଷିଲେ ବି କିଛି ଖରାପ ଲାଗିବନି। କଷିଦେବେ ଟିକେ। ଟିକେ କଷି ହେଇଗଲା ପରେ ଆପଣ କ'ଣ କରିବେ ସେଥିରେ, ଯଦି ଏଇ ଜିନିଷଟା ମନେ ରଖିବେ ସାଙ୍ଗମାନେ, ଏଇଟାକୁ ଆପଣ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ଗରମରେ ବି ଖାଇପାରିବେ ଆଉ ରୁଟି ସହିତ ବି ଖାଇପାରିବେ। ଯଦି ଆପଣ କେଉଁଥିରେ ଖାଉଛନ୍ତି, ସେଇ ହିସାବରେ ପାଣି ଦେବେ। କାହିଁକିନା କାକୁଡ଼ିଟା ଯେହେତୁ ପାଣି ଜିନିଷ, କାକୁଡ଼ିରୁ ବି କିଛି ପାଣି ବାହାରିବ, ତ ଆପଣ ଦେଖିକି ହିଁ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଟା କ'ଣ କରିଛି ନା, ଯେହେତୁ ମୁଁ ଗରମ ଭାତ କରିଥିଲି, ଏଇଟା ଟିକେ ଜୁକଜୁକିଆ ରାଇତା ଭଳିଆ ମୁଁ କରିଛି। ଏତିକି ପାଣି ଦେଇଛି। ପାଣି ଦେଇକି ମୁଁ ତାକୁ ବାସ୍ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଘୋଡ଼େଇ ଦେଇକି କିଛି ସମୟ ପରେ, 10 ମିନିଟ୍ ପରେ ଖୋଲିଲା ବେଳକୁ କାକୁଡ଼ିଟି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଓ ସରି, ମୁଁ ଟିକେ ଫଗିଂ ହେଇଗଲା କ୍ୟାମେରାଟା, ବାମ୍ଫ ଯେହେତୁ ଆସୁଥିଲା। ଦେଖନ୍ତୁ, ଏବେ ବହୁତ ବଢ଼ିଆ ସେ ହେଇଯାଇଛି। ଦେଖିଲେ, ଏବେ କେତେ ବଢ଼ିଆ ସେ ହେଇଯାଇଛି। ଚ୍ୟାନେଲରେ ସାଙ୍ଗମାନେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଯଦି ସବସ୍କ୍ରାଇବ୍ ଆପଣ ନ କରିବେ, ନୂଆ ନୂଆ ଭିଡ଼ିଓ ମୋ ପାଖରେ ଆଉ ଦେଖିପାରିବେନି। ହେଉଛି, ଏଇଟାର ନାଁ ହେଉଛି କାକୁଡ଼ି ରାଇତା। ବହୁତ ବଢ଼ିଆ ଟେଷ୍ଟ। ରହିଲି, ଦେଖାହେବା ନେକ୍ସଟ ଭିଡ଼ିଓରେ। ଟାଟା।